ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଓଡ଼ିଶାର ପାଞ୍ଚଟି ବିପଦପୂର୍ଣ୍ଣ ଘାଟି ରାସ୍ତା ବିଷୟରେ କହିବି। ତେବେ ଚାଲନ୍ତୁ ଦେଖିବା ଓଡ଼ିଶାର ସେହି ପାଞ୍ଚଟି ପ୍ରସିଦ୍ଧ ଏବଂ ବିପଦପୂର୍ଣ୍ଣ ଘାଟି ରାସ୍ତା। ପ୍ରଥମେ ଦେଖିବା କଳିଙ୍ଗା ଘାଟି। ଏହି ଘାଟିଟି ଜାତୀୟ ରାଜପଥ ଏନ୍ଏଚ୍ 157 ଉପରେ ଅବସ୍ଥିତ। ଏହା ଭଞ୍ଜନଗର ଠାରୁ ଫୁଲବାଣୀ ଯିବା ରାସ୍ତାରେ ପଡ଼ିଥାଏ। ଏହି ଘାଟିରେ ଅନେକ ତୀକ୍ଷ୍ଣ ଏବଂ ଅଣଓସାରିଆ ମୋଡ଼ ରହିଛି। ସାଧାରଣ ଅସାବଧାନତା ଯୋଗୁଁ ଏଠାରେ ପ୍ରାୟତଃ ଦୁର୍ଘଟଣା ଘଟିଥାଏ। କନ୍ଧମାଳରେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ, ଓଡ଼ିଶାର କାଶ୍ମୀର ଯାହାକୁ କୁହାଯାଏ, ତାହା ଦାରିଙ୍ଗବାଡ଼ିରେ ଅବସ୍ଥିତ ଏବଂ ଏଠାକୁ ଯିବା ପାଇଁ ମଧ୍ୟ ଏହା ଏକ ମୁଖ୍ୟ ସଂଯୋଗକାରୀ ରାସ୍ତା ଅଟେ। ଦ୍ୱିତୀୟରେ ଦେଖିବା ଦ୍ୱାରଶୁଣୀ ଘାଟି। ଦ୍ୱାରଶୁଣୀ ଘାଟି ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଜାତୀୟ ରାଜପଥ ଏନ୍ଏଚ୍ 49 ଉପରେ ଅବସ୍ଥିତ। ଘାଟିର ପ୍ରବେଶ ଦ୍ୱାରରେ ମା ଦ୍ୱାରଶୁଣୀଙ୍କର ପବିତ୍ର ମନ୍ଦିର ରହିଛି। ଏହି ଘାଟି ଶିମିଳିପାଳ ଜାତୀୟ ଉଦ୍ୟାନ ପାଖାପାଖି ଥିବାରୁ ଏହା ଚାରିପଟେ ଘଞ୍ଚ ଜଙ୍ଗଲ ଏବଂ ସୁନ୍ଦର ପାହାଡ଼ରେ ଭରପୁର। ଅତ୍ୟଧିକ ବିପଜ୍ଜନକ ମୋଡ଼ ଏବଂ ଭାରୀଯାନ ଚଳାଚଳ ଯୋଗୁଁ ଏଠାରେ ପ୍ରାୟତଃ ଦୁର୍ଘଟଣା ଘଟିଥାଏ। ତୃତୀୟରେ ଦେଖିବା ତପ୍ତପାଣି ଘାଟି। ତପ୍ତପାଣି ଘାଟିଟି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏକ ଅତ୍ୟନ୍ତ ସୁନ୍ଦର ଏବଂ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ। ଏହି ଘାଟି ଏହାର ପ୍ରାକୃତିକ ଉଷ୍ଣ ପ୍ରସ୍ରବଣ ପାଇଁ ପ୍ରସିଦ୍ଧ, ଯେଉଁଠାରେ ପାଣିରେ ପ୍ରାକୃତିକ ଭାବେ ଗନ୍ଧକ ଥାଏ ଏବଂ ଏଥିରେ ଗାଧୋଇଲେ ଚର୍ମ ରୋଗ ଭଲ ହୁଏ ବୋଲି ବିଶ୍ୱାସ ରହିଛି। ସବୁଜ ପାହାଡ଼, ଅଙ୍କାବଙ୍କା ରାସ୍ତା ଏବଂ ମନୋରମ ପ୍ରକୃତି ଏହି ଘାଟିର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଚାରି ନମ୍ବରରେ ଦେଖିବା କରଞ୍ଜିଆ ଘାଟି। କରଞ୍ଜିଆ ଘାଟି ହେଉଛି କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତରେ ଥିବା ପାହାଡ଼ିଆ ରାସ୍ତା। ଏହି ଘାଟି ରାସ୍ତାଟି ଘଞ୍ଚ ସବୁଜ ଜଙ୍ଗଲ, ଛୋଟ ବଡ଼ ପାହାଡ଼ ଏବଂ ଅଙ୍କାବଙ୍କା ରାସ୍ତା ପାଇଁ ଜଣାଶୁଣା, ଯାହା ଗାଡ଼ି ଚାଳକ ଓ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ଏହି ଘାଟି ରାସ୍ତାରେ ଗଲାବେଳେ ପ୍ରାକୃତିକ ଦୃଶ୍ୟର ମଜା ନିଆଯାଇପାରେ, କିନ୍ତୁ ଏହାର ତୀକ୍ଷ୍ଣ ବାଙ୍କ ଏବଂ ପାହାଡ଼ିଆ ରାସ୍ତା ଯୋଗୁଁ ଗାଡ଼ି ଚଳାଇବା ସମୟରେ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ। ପାଞ୍ଚ ନମ୍ବରରେ ଦେଖିବା ମହେନ୍ଦ୍ରଗିରି ଘାଟି। ମହେନ୍ଦ୍ରଗିରି ଘାଟି ରାସ୍ତା ଏକ ଅଙ୍କା ବଙ୍କା ଆଦିବାସୀ ଗାଁ ଏବଂ ଘଞ୍ଚ ଜଙ୍ଗଲ ଦେଇ ଗତି କରିଥିବା ରୋମାଞ୍ଚକର ରାସ୍ତା। ପ୍ରକୃତି ପ୍ରେମୀଙ୍କ ପାଇଁ ଏହି ଘାଟି ରାସ୍ତା କୁହୁଡ଼ି, ମେଘ ଏବଂ ସବୁଜିମାର ଏକ ଅପୂର୍ବ ଦୃଶ୍ୟ ପ୍ରଦାନ କରେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।